ବିଜୁ ଜନତା ଦଳର ଚବିଶତମ ପ୍ରତିଷ୍ଠା ଦିବସରେ ଦଳର ମୁଖିଆ ନବୀନ ପଟ୍ଟନାୟକ ମହିଳା ସଂରକ୍ଷଣ କଥା କହିଲେ ଏବଂ ମହିଳାମାନଙ୍କୁ ସଶକ୍ତିକରଣର କଥା କହିଲେ ତାପରେ ଏ ପ୍ରସଙ୍ଗରେ ରାଜନୈତିକ ଚର୍ଚ୍ଚା ଆଗକୁ ବଢ଼ିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ପ୍ରସଙ୍ଗରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କଲେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଭଳି ଭାବରେ ଟ୍ୱିଟରରେ ଝଡ଼ ସୃଷ୍ଟି ହୋଇଛି ପ୍ରକୃତରେ କିଏ ମହିଳାଙ୍କୁ ନେଇ ଚିନ୍ତା କରୁଛି କିଏ ମହିଳାଙ୍କୁ ସଶକ୍ତିକରଣ କରିବା ଦିଗରେ ଆଗଭର ରହିଛି ବା କାର୍ଯ୍ୟ କରୁଛି ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହର ଆମ ସହିତ ଯୋଡ଼ି ହେଉଛନ୍ତି ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ପ୍ରକୃତରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଯେଉଁ କଥା କହୁଛନ୍ତି ମହିଳାଙ୍କୁ ନେଇ କିଏ ଚିନ୍ତା କରୁଛି ପ୍ରକୃତରେ ମହିଳାଙ୍କ ଅଗ୍ରାଧିକାର କଥା କୁହନ୍ତୁ ମହିଳାଙ୍କ ସଶକ୍ତିକରଣ କଥା କୁହନ୍ତୁ ସୁରକ୍ଷା କଥା କୁହନ୍ତୁ ଏ ତମାମ ଦିଗରେ ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ କିଏ ତତ୍ପର ମ୍ୟାଡ଼ାମ ନାଇଁ ଆପଣ ଦେଖନ୍ତୁ ନିଜେ ମହିଳାଙ୍କୁ ଉଜ୍ଵାଳା ଘରେ ଘରେ ପହଞ୍ଚାଇବା ଯେଉଁ ଜିନିଷରେ ମହିଳାଙ୍କର ସୁରକ୍ଷା ସମ୍ମାନ ଆଉ ସ୍ୱାସ୍ଥ୍ୟ ଏଇ ତିନୋଟି ଯେଉଁ ପ୍ରମୁଖ ଜିନିଷ ଅଛି ସେଥିରେ ଲକ୍ଷାଧିକ ମହିଳା ଯେଉଁ ରୋଗରେ ଆକ୍ରାନ୍ତ ହୋଇକିରି ଧୂଆଁରେ ରହିରହି ଚୁଲି ମୁଣ୍ଡରେ କଷ୍ଟ ପାଉଥିଲେ त्या दुःख दूर कले नरेंद्र मोदी उज्जला जोजनार्सव्यापी प्राय पाखापाखी साडे आठ कोटी महिला पाखे पहच पारा गॅस सिली ए महिला जीवन शैली वृद्धी पाला ना नाही एटा कि कला मोदी सरकार कले शौचालयर कथा आणलेे दश कोटी शौचालय एटा महिला सन्मान कथ या किंवा या मी कले এইটাত নবীন বাবু কৈপাৰিবি যে বিজু জনতা দল এই কাৰ্যক্ৰম কলা বুলি তুমি ইয়ে হণ্ড্ৰেড পাৰচেণ্ট জন্ধনৰ কথা হ' উজ্বলা কথা হ' পাইখানাৰ কথা হ' বিজুী বতীৰ কথা হওক পকা ঘৰৰ কথা হও ଏ ପିଇବା ପାଣିର କଥା ହେଉ ଇଏ ଡାଇରେକ୍ଟଲି ମହିଳାଙ୍କର ଜୀବନ ସହିତ ସମ୍ପର୍କ ରଖୁଛି ଏଇ କଥା ଗୁଡ଼ାକ ଆଉ ଏସବୁରେ ହଣ୍ଡ୍ରେଡ଼୍ ପରସେଣ୍ଟ ଫଣ୍ଡିଙ୍ଗ୍ ହେଉଛି କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାର ଏଠି ମାଛ ତେଲରେ ମାଛ ଭାଜିବା ମୁଡ଼୍ରେ ରହିଛନ୍ତି କେନ୍ଦ୍ର ଦେଉଥିବା ପଇସାକୁ ଓଡ଼ିଶାରେ ଭ୍ରମିତ କରିକିରି ଯେ ଆମେ ଦେଉଛୁ ଆମେ କରୁଛୁ ବୋଲି କହିକିରି ମହିଳାଙ୍କ ପାଇଁ ଆମେ ଚିନ୍ତିତ ଆପଣ କହିଲେ ଯେ ବିଜୁ ପକ୍କା ଘର ନାଇଁ ନାଇଁ ପ୍ରଧାନମନ୍ତ୍ରୀ ଆବାସ ନୁହେଁ ବିଜୁ ପକ୍କା ଘର ବିଜୁ ପକ୍କା ଘର ପରା ଆପଣଙ୍କର ବଜେଟ୍ରେ ଟଙ୍କାଟେ ନାହିଁ ତାହେଲେ କି ପକ୍କା ଘର ଆପଣ ଦେଲେ କେନ୍ଦ୍ର ଦେଉଥିବା ଯୋଜନା କେନ୍ଦ୍ର ଦେଉଥିବା ପଇସା ତାକୁ ସେଥିରେ ମହିଳା ସଶକ୍ତିକରଣ ଡାଇରେକ୍ଟଲି ହେଉଛନ୍ତି ମହିଳା ସୁରକ୍ଷିତ ସମ୍ମାନିତ ହେଉଛନ୍ତି ମୋଦିଙ୍କର ଯୋଜନାରେ କିନ୍ତୁ ରାଜ୍ୟ ସରକାର ଏଠି ନାଁ ନେବା ପାଇଁକି ବାହାରିଛନ୍ତି ରାଜ୍ୟ ସରକାରଙ୍କ ତମାମ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରୁଛନ୍ତି କେନ୍ଦ୍ର ସରକାରଙ୍କ ଯୋଜନା କିନ୍ତୁ ବାହାବା ନେଉଛନ୍ତି ରାଜ୍ୟ ସରକାର ଠିକ୍ ଅଛି କିନ୍ତୁ क्षेत्र जी आम्ही देखा लेखाश्री मैडम जो कथा विजू जनता दल नेता कहचं संसद को पठा विधानसभा को पठा कु तो या द्वारा महिला मे देश चल सक्षम होते राज्यर नेतृत्व नेवार सक्षम होवे तो केवल चारिकांत भर घरे रोष करे महिला ना महिला बाहर को बाहेर बाहेर सीधा सिधासळ प्रश्न विजू जनता दल तरफ तरफ्र आसुची नाही सीधा सिधासळ महिला सशक्तिकरण सशक्तीकरण आहिला संरक्षण ବା ବିଧାନସଭାରେ ହେଉ ସଂସଦରେ ହେଉ ତାଙ୍କର ଭାଗିଦାରିତା ଆଉ ଦେଶ ନିର୍ମାଣରେ ତାଙ୍କ ଭାଗିଦାରିତାକୁ ଯଦି କୌଣସି ଗୋଟିଏ ରାଜନୈତିକ ଦଳ ସପୋର୍ଟ କରିଥାଏ ରିଅଲ୍ ଟର୍ମସରେ ସିଏ ହେଉଛି ଭାରତୀୟ ଜନତା ପାର୍ଟି ଆପଣ ମୋତେ କୁହନ୍ତୁ ଯେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଦେଶର ବୈଦେଶିକ ମନ୍ତ୍ରୀ ଦେଶର ବିତ୍ତମନ୍ତ୍ରୀ ତିନିଟା ଯାକ ହାଇଏଷ୍ଟ ହାଇଏଷ୍ଟ ୟାଠୁ ଆଉ ଉଚ୍ଚ ପଦ ନାହିଁ ଏଇ ୟାକୁ ମହିଳାଙ୍କୁ ଏ ସ୍ଥାନରେ କିଏ ରଖିଲା ମୋଦି ସରକାର ହିଁ ରଖିଲେ ନବୀନ ବାବୁ ରଖିନାହାନ୍ତି ମୋଦି ସରକାର ହିଁ ନା ନବୀନ ବାବୁ ଯଦି ଏତେ କଥା କହୁଛନ୍ତି ରାଜ୍ୟର ବିତ୍ତମନ୍ତ୍ରୀ ଜଣେ ମହିଳାଙ୍କୁ କରିକି ଦେଖାନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଗୃହମନ୍ତ୍ରୀ ଜଣେ ମହିଳାଙ୍କୁ କରିକି ଦେଖାନ୍ତୁ ତେଣୁ କେବଳ ମୁହଁରେ କହିବା ଆପଣ କହିଲେ ମହିଳାଙ୍କୁ ପଠାଇଲେ ସାଂସଦ ସଂସଦ ହେଉ ବିଧାନସଭା ସେଇଠି ମହିଳାମାନେ କେଉଁ ମହିଳାଙ୍କର ସଶକ୍ତିକରଣର ବିଷୟ ଉଠାଉଛନ୍ତି ଆଜି ଓଡ଼ିଶା ହେଉଛି ନାରୀ ନିର୍ଯାତନାରେ ଏନ୍ସିଆର୍ ବି ରିପୋର୍ଟ ଅନୁସାରେ ନମ୍ବର ଟୁ आऊे जनसंख्या देखा तंबर ओान परी आऊ पाच हजार पाचश निखोज शिशु घटणार देशव्यापी नंबर ओान ए दुईटी ज्यर विजू जनता दलर जो वो सो कॉल्ड महिला नेत्री मठायची विधानसभा संसद कु उठाले की थरटी प्रश्न कुठून चंती की देशव्यापी इस्यू कर ओल्टा आम्ही उठाले आमकरण करु ତାଙ୍କର ଯେଉଁ ନେତା ପ୍ରଣବ ପ୍ରକାଶ ଦାସ କାଲି ଟ୍ୱିଟ୍ କରିକି ଏଇ କଥାଟି କହିଛନ୍ତି ମୋର ତାଙ୍କୁ ପ୍ରଶ୍ନ ତାଙ୍କ ଅଞ୍ଚଳର ପିଇଓ ହେଉଛି ସ୍ମିତାରାଣୀ ବିଶ୍ବାଳ ସ୍ମିତାରାଣୀର ସ୍ମିତାରାଣୀକୁ ମାରିବା ଲୋକ ହେଉଛନ୍ତି ବିଜୁ ଜନତା ଦଳର ମହିଳା ସରପଞ୍ଚଙ୍କର ସ୍ୱାମୀ ଏବେ ଯାକେ ବି ସେ କେସ୍ର ନା କିଛି ଖୁଲାସା ହେଲା ନା ସତ୍ୟାସତ୍ୟ ବାହାରକୁ ଆସିଲା ନା ସ୍ମିତାରାଣୀକୁ ନ୍ୟାୟ ମିଳିପାରିଲା ଏଇ ଟାଇପ୍ର ମହିଳା ସଶକ୍ତିକରଣ ଆଉ ମହିଳା ସୁରକ୍ଷାର କଥା ଏମାନେ କହୁଛନ୍ତି ତେଣୁ କହିବା ପାଇଁକି ଗୋଟେ ପ୍ରକାର କଥା ବିଜୁ ଜନତା ଦଳ କହୁଛି କିନ୍ତୁ ଗ୍ରାଉଣ୍ଡରେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ କିଛି କରିନାହିଁ ଖାଲି ନମ୍ବର୍ସ ପଠାଇଦେଲେ ହୁଏ ନାହିଁ ଆପଣଙ୍କୁ ସେଇ ନମ୍ବର ସେଇମାନଙ୍କୁ ପଠାଇବାକୁ ପଡ଼ିବ ଯେଉଁମାନେ ମହିଳାଙ୍କ ଇସ୍ୟୁକୁ ରେଜ୍ କରିବେ ଯେଉଁମାନେ ରେଲେଭେଣ୍ଟ କ୍ୱଶ୍ଚିନ୍ସ ପଚାରିବେ ୟେଙ୍ଗମାନଙ୍କର ତ ପାଟି ଫିଟେନି ବିଧାନସଭା ଭିତରେ ଏଇ ଯେଉଁ ମହିଳାମାନଙ୍କୁ ବିଜୁ ଜନତା ଦଳ ପଠାଇଛି ସଂସଦକୁ ତାଙ୍କର ମୁହଁ ଖୋଲେ ନାହିଁ ମହିଳାଙ୍କ ଇସ୍ୟୁରେ କାହିଁକି ଖୋଲୁନାହାନ୍ତି ଓଡ଼ିଶାବାସୀ ସେ ପ୍ରଶ୍ନ ପଚାରୁଛନ୍ତି तुम्ही निर्वाचित करके पठा गा महिला इस्यू रेज करण्या काहीके आपण रेज करणार आज देखतो विजू जनता दळ कौ महिला कमिशनर दायित्व देऊ ममिशनर दायित्वची शिशु कमिशन शिशु कमिशन रे आहरी चारिटा पदवी खाली अशी हो तपण कमिटमेंट एथर स्पष्ट तो खाली मुहरेदे जे हां गोटे पोज पो, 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 पोजिशन अशी आम्ही जण महिला सीटी पठादेलू सीटा हुेनं सहिला सीटी गलापरे कण करू ମୁଁ ତ ସିଧାସଳଖ କହୁଛି ଆପଣ ମହିଳାଙ୍କୁ ତ ବିଧାନସଭା ସଂସଦ ପଠାଉଛନ୍ତି କିନ୍ତୁ ସେଠି ତାଙ୍କ ମୁହଁରେ ତୁଣ୍ଡି ବାନ୍ଧିକି ତାଙ୍କୁ ରଖୁଛନ୍ତି ଯାହାଫଳରେ କି ସେମାନେ ଯେଉଁ ମହିଳାଙ୍କ ହିତର କୋର୍ ଇସ୍ୟୁଜ୍ ରେଜ୍ କରୁନାହାନ୍ତି विजू जनता दळ तफ आजे कथ बारंबार कुहाय आता जाणी लिखाशी मॅडम जे विजू पट्टनायक समय पंचायत स्तरे तेतीस प्रतिशत संरक्षण कथ कुतू बर्तमान पचाश प्रतशत नवीन पट्टनायक सरकार पहचला विधानसभा पार्लमेंट क्षेत्र ते तेतीस प्रतिशत संरक्षण कथ कुतु महिलांकर मनेव साधारण निर्वाचन पूर्व गोटे मुवमेंट विजू जनता दल दळ तरफ्राईला सबु बडबड पॉलिकाल पार्टी को भेटा भेटायला दिल्लीवर रिक्वेस्ट करे या गोटे माटरी तो विजू जनता दल या साधारण लोक पाखून नेऊची ए प्रसंग ଯେ ଆମେ ଆଗରେ ରହିଛୁ ଆମେ ସେତିକି ଅଗ୍ରାଧିକାର ଦେଉଛୁ ମହିଳାମାନେ ଆଗକୁ ଆସନ୍ତୁ ୟାକୁ ଭାରତୀୟ କେଉଁ ଦୃଷ୍ଟିରେ ଦେଖୁଛି ଦେଖନ୍ତୁ ଆମେ ମୂଳରୁ ବି କହିଛୁ ଇଏ ହେଉଛି ତାଙ୍କର ଯେହେତୁ ଆଜିକା ଦିନରେ ବିଜୁ ଜନତା ଦଳ ଏବଂ ତାଙ୍କର ମୁଖିଆ ନବୀନ ବାବୁଙ୍କର ଦେହରେ ବିରାଟ କଳଙ୍କ ଲାଗିଛି ମହିଳା ନିର୍ଯାତନାକୁ ନେଇକି ରାଜ୍ୟରେ ବଢ଼ୁଥିବା ନିର୍ଯାତନା ଏବଂ ପରି ଓ ପରି ଭଳି ନିଖୋଜ ଶିଶୁଙ୍କର ଯେଉଁ ଅଙ୍ଗ ତସ୍କରି ହତ୍ୟା ଦୁଷ୍କର୍ମ ଇଏ ସବୁରେ ବିଜୁ ଜନତା ଦଳ ପୁରା କଳଙ୍କିତ ହୋଇଯାଇଛି ତ ତାକୁ ମିଟାଇବା ପାଇଁକି ସିଏ ଗୋଟିଏ ନୂଆ ମହିଳା କାର୍ଡ଼ ଖେଳୁଛନ୍ତି କିନ୍ତୁ ମୋର ମୂଳ ପ୍ରଶ୍ନ ଯେ ଆପଣ ମହିଳା କେବଳ ସଂଖ୍ୟାରେ ଗଣିବେ ଏକ ଦୁଇ ତିନି ଚାରି ପାଞ୍ଚ ମହିଳା ବୋଲି ନା ମହିଳାଙ୍କୁ ସେଭଳି ସ୍ଵାଧୀନତା ଦେବେ ଯେଉଁଥିରେ ସେମାନେ ତାଙ୍କର ନିଜର ସଶକ୍ତିକରଣ ବି କରିପାରିବେ ଏବଂ ଅନ୍ୟମାନଙ୍କର ଅନ୍ୟ ମହିଳାମାନଙ୍କୁ ବି ହାତ ଧରିକି ଉପରକୁ ଉଠାଇ ପାରିବେ ସେଭଳି ଆମେ କିଛି ବିଜୁ ଜନତା ଦଳର କାର୍ଯ୍ୟକଳାପରୁ ଦେଖିବା ପାଇଁ ପାଉନାହୁଁ ମୁଁ ସିଧାସଳଖ ଆପଣଙ୍କୁ କହୁଛି ଯେ ମୁଖ୍ୟମନ୍ତ୍ରୀ ଦୁଇ ତିନୋଟି କାମ କରନ୍ତୁ ନା ଆମ ଆଖି ଆଗରେ ଏକରେ ତ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀକୁ ଆଣନ୍ତୁ ଗୃହ ବିଭାଗର ଦାୟିତ୍ୱ ଦିଅନ୍ତୁ ଫାଇନାନ୍ସର ଦାୟିତ୍ୱ ଦିଅନ୍ତୁ ଏମିତିରେ ବି ଯେଉଁ ମହିଳା ଆୟୋଗ କରିଛନ୍ତି ମହିଳା ଆୟୋଗ ହେଉ ଶିଶୁ ଆୟୋଗ ହେଉ ତାକୁ ଦାନ୍ତ ଦିଅନ୍ତୁ ସେ ଆୟୋଗକୁ ସୋ ଦାଟ୍ ସେମାନେ କାମ କରିପାରିବେ ଆମେ ଦେଖୁଛୁ ଯେତେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ପୋଜିସନ୍କୁ ପଠାଉଛନ୍ତି ସେମାନେ ମହିଳାଙ୍କ ହିତରେ କ'ଣ କାମ କରିବେ ସେମାନେ ଓଲଟା ବିଜୁ ଜନତା ଦଳର ସରକାରକୁ ଘଣ୍ଟ ଘୋଡ଼ାଇବା କାମରେ ଲାଗିଯାଉଛନ୍ତି से त्यार लोक लोकमधे जो अपराध अपराधर लिप्त अंत सरक्षा देवार लागि जाऊन जो मे आम्ही विरोधी दळ जतब महिला इश्यू रेज करु आम्ही अटॅक्वार लगोन विजू जनता दळर महिला मी प्रमुख काम होईल जे भारतीय जनता पार्टीर महिला मर्सनाल आटाकडा आम्ही देखील गणमाध्यमे ना आम्ही गाळी दबा आम्ही गाली देले जी महिला सशक्तीकरण होऊथे ताळीबी दि आम्ही स्वीकार किंतु केवळ राजनीकर आमची महिला महिला सशक्तीकरण ना आम्ही त्या पोजिशन देलु सलु कहले किती लाभ हो नाही ग्राउंड रे नंग हॅज सेल्फ हेल्प ग्रुप नाते महिला हेल्प ग्रुप बनले अशिलक्ष रु कुणास को गोटी उदाहरण मी एवढे देखी नाही कोण एस एच जि ग्रुप स्वावलंबी होईल एस एच जि ग्रुप तार कण प्रडक्ट तयारी करल्यू अडीशन तार गोटे भल मार्केट लिकेज करिक एच जि ग्रुप आउ आऊय नेक्स्ट लिवल कु जी पारिर एक्सपोर्ट ओरेंटेड कंपनी होपारीची बा गो का अंतरप्रिनरशीप डेव्हलपमेंट होईप्ची स्कील डेभलपमेंट होईपारीची केवल निर्वाचन ए अशिलक्ष ग्रुप को टाका बाटवा छडा ଆଉ କୌଣସି କାମ ଶାସକ ଦଳ କରୁନାହିଁ ତେଣୁ ଏଥିରେ ମହିଳା ସଶକ୍ତିକରଣ ହେବ ନାହିଁ ଏଥିରେ ଆପଣ ନିର୍ବାଚନ ଜିତିପାରନ୍ତି କିନ୍ତୁ ମହିଳା ସଶକ୍ତିକରଣ ହେବ ନାହିଁ

बछा जो महिला म भएस रेज गरिपारे दाबी उपस्पन गरिपारे राज्य वास र स्वर्थ दिगरे द्विपद कहीपारेभरि महिलाको बछा जबार आवश्यकता रहेछ प्रकृतले विजु जनता दल जति असी लक्ष महिला मिसन शक्तिले जोडिथ्यार कथा कि विजु जनता दल जति संसदको विधानसभाको महिला म पठाइथार कथा कि पञ्चायत स्तर पचास प्रतिशत संरक्षण र विधानसभा विधानलमेन्ट क्षेत्र तेतिस प्रतिशत संरक्षण र कथाले भारतीय जनता पार्टी स्वच्छ भारत मिसन टयलेट बना कथा কুমত রন্ধন যোজনার মহিল সশক্তিকরণ করা কথা কুতু এপটে রন্ধন গ্যাস সাড়ে আঠ কোটি পরিবার যেত মহিলা মান পাখে পৌঁছবার কথা কুহত উভয় দল উভয় দোষারোপ করছেন প্রকৃত কি মহিলা সশক্তিকরণ দিগে কাম করছে মহিলা মানক উন্নতি দিগে কেউ দল চিন্তা করুচিত তা আগামী পৌর নির্বাচন কুতু সাধারণ নির্বাচন কুহতু মহিলা মানে ভোট নি জবাব দেবে শুণিয়া সত্য সংকল্প